ସାଙ୍ଗମାନେ ଏବେ ଦେଖନ୍ତୁ ଆମର ଏବେ ଯେଉଁ ଓଡ଼ିଶାରୁ ବାଂଲାଦେଶୀ ଯେଉଁ ହଉଥିଲା ଯେ ଫାଇଟ୍ ହେଇଥିଲା ଏବେ ଖୋଜୁଛନ୍ତି ବାଂଲାଦେଶୀ ଆମ ଗାଁରେ ଅଛନ୍ତି ୟା ନାହିଁ ଭୋଟ୍ ତାଙ୍କର କ'ଣ କ'ଣ ସବୁ ସିଷ୍ଟମ୍ ଆମେ ଜାଣିପାରୁନାହାନ୍ତି। ଆଉ ଆମ ବାପା ମା କେମିତି ଭୋଟ୍ ଧୀରେ ଧୀରେ ଆରମ୍ଭ କରିଥିଲେ କି ନାହିଁ ଆମେ ସେଇଟା ଜାଣିବା କେମିତି। ଦେଖନ୍ତୁ ମୁଁ ସର୍ଚ୍ଚ କରିଛି, ମୁଁ ଅଲରେଡ଼ି ମାଣ୍ଡି ରଖିଥିଲି CEO ଓଡ଼ିଶା.nic.in এটা ମାଣ୍ଡିବେ। ତାପରେ ଭିୟୁ ଇଲେକ୍ଟ୍ରିକାଲ ରୋଲ୍ସ ମାଣ୍ଡିବେ। ଆପଣଙ୍କ ଡିଷ୍ଟ୍ ଦେବେ, ଆମ ଘର ଭଦ୍ରକ ଡିଷ୍ଟ୍। ତାପରେ ଆମେ କେଉଁ ଜାଗାର ଭୋଟ୍ ଦେଇଥିଲେ ସେଇଟା ଆମର SC ବାସୁଦେବପୁର। ତାପରେ ସିଲେକ୍ଟ ବୋଥ୍ ନେମ୍ ଆମେ ମାଣ୍ଡିବା। ଆମର ହେଉଛି 048 ମାନେ 048। এইটা ହାଡ଼ିଆ EP ସ୍କୁଲ ମାଣ୍ଡିଦେଲେ ଏବେ ଏଣ୍ଟ୍ରି ସେପେଟ ନା କ'ଣ ଲେଖା ହେଇଛି ବଡ଼ ଇ 7 ଛୋଟ ଭି ବଡ଼ Q ଛୋଟ Q ଛୋଟ T ଏଣ୍ଟ୍ରି କରିଦେବେ, କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ ଆମର ଆସିଯିବ ଆମର ଯେତିକ ରାଧାନାଥପୁର ଭୋଟ୍ ଦେଇଥିଲେ ଆମ ବଂଶରେ ଯେତିକ ପେଜ୍ 11 ଷ୍ଟାର୍ଟ ଆମର ଦେଖିପାରୁଥିବେ ନରହରି ବେହେରା, ପୁନି ବେହେରା, ଏଇଠି ଶତ୍ରୁଘ୍ନ ମଳିକ, ରାମଚନ୍ଦ୍ର ମଳିକ, ଭରତ ମଳିକ, ଏସବୁ ଆମର ପେଜ୍ ଦେଖିପାରୁଥିବେ। ମୋ ବାପା ମାଆଙ୍କ ଭୋଟ୍ କେବେ ଦେଇଥିଲେ ମୁଁ ଦେଖାଉଛି, ଦେଖ। ଏ ଦେଖ ଇଏ ହେଲା ଆମର ବଂଶରେ ଯେତିକି ଦେଇଥିଲେ ଭୋଟ୍। ଭାସ୍କର ମଳିକ, ଭାମା ମଳିକ, ସନାତନ ମଳିକ, ସନି ମଳିକ, କରୁଣା ମଳିକ, ଅପୂର୍ବ ମଳିକ, ଅନୁସୟା ମଳିକ, ସଚେନ୍ଦ୍ର ମଳିକ, ଭାରତ ମଳିକ, ଋଷିଆ ମଳିକ, ରାଜେନ୍ଦ୍ର ମଳିକ, ନାଲି ମଳିକ, ଆଦିକାନ୍ତି ମଳିକ, ରୀତିକାନ୍ତ ମଳିକ, ଗୌରୀବାଳା ମଳିକ, ସତ୍ୟଜିତକାନ୍ତ ମଳିକ, ବନ୍ଦୁରୀ ମଳିକ, ବିକର୍ତ୍ତନ ମଳିକ, ଚନ୍ଦ୍ରାବତୀ ମଳିକ। ପୁରା ସବୁ ଲିଷ୍ଟ ଆମର। ଏପଟେ ଯେ ଭୋଟ୍ ଦେଇଥିଲେ ଯେ ତାଙ୍କର ଲିଷ୍ଟ, ପରିଚୟ ପତ୍ର ନମ୍ବର।
ହେଇଗଲା ପରେ ରହିଲି। ଦେଖନ୍ତୁ ଠିକ୍ ସେ ହେଲେ ରହିଲି। ନମସ୍କାର।